ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ କେବେ ପରିସ୍ରା କରେ ନାହିଁ? ପୁଣି ଥରେ, କେଉଁ ପକ୍ଷୀ ଜୀବନରେ କେବେ ପରିସ୍ରା କରେ ନାହିଁ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପାରା। ପାରା ଜୀବନରେ କେବେ ପରିସ୍ରା କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତି କାହା ସାହାଯ୍ୟରେ ସ୍ୱାଦ ଜାଣିଥାଏ? ପୁଣି ଥରେ, ପ୍ରଜାପତି କାହା ସାହାଯ୍ୟରେ ସ୍ୱାଦ ଜାଣିଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଗୋଡ଼। ପ୍ରଜାପତି ଗୋଡ଼ ସାହାଯ୍ୟରେ ସ୍ୱାଦ ଜାଣିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇଥାଏ? ପୁଣି ଥରେ, କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି କାମୋଲିଆ ପକ୍ଷୀ। କାମୋଲିଆ ପକ୍ଷୀ ନିଜର ରଙ୍ଗ ବଦଳାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? ପୁଣି ଥରେ, ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 50 ଫୁଟ। ମଶା 50 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ରାତିରେ ଦେଖାଯାଏ ନାହିଁ? ପୁଣି ଥରେ, କେଉଁ ପକ୍ଷୀକୁ ରାତିରେ ଦେଖାଯାଏ ନାହିଁ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ମୟୂର। ମୟୂରକୁ ରାତିରେ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ପୁଣି ଥରେ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଚାତକ। ଚାତକ ପକ୍ଷୀ କେବଳ ବର୍ଷା ପାଣି ପିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦେହର ରଙ୍ଗ ନୀଳ ଅଟେ? ପୁଣି ଥରେ, କେଉଁ ଜୀବର ଦେହର ରଙ୍ଗ ନୀଳ ଅଟେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଝିଣ୍ଟିକା। ଝିଣ୍ଟିକାର ଦେହର ରଙ୍ଗ ନୀଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଭୂମିକୁ ଛୁଇଁ ନଥାଏ? ପୁଣି ଥରେ, କେଉଁ ପକ୍ଷୀ ଭୂମିକୁ ଛୁଇଁ ନଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ବାଦୁଡ଼ି। ବାଦୁଡ଼ି ଭୂମିକୁ ଛୁଇଁ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ପହଁରି ପାରେ? ପୁଣି ଥରେ, କେଉଁ ପକ୍ଷୀ ପାଣି ଭିତରେ ପହଁରି ପାରେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଡିପର ପକ୍ଷୀ। ଡିପର ପକ୍ଷୀ ପାଣି ଭିତରେ ପହଁରି ପାରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ପୁଣି ଥରେ, ଦୁନିଆର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ହର୍ମିବାର୍ଡ। ହର୍ମିବାର୍ଡ ହେଉଛି ଦୁନିଆର ସବୁଠାରୁ ଛୋଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ପୁଣି ଥରେ, ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଓଷ୍ଟ୍ରିଚ୍ ପକ୍ଷୀ।
ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ ଓଷ୍ଟ୍ରିଚ୍ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର 3ଟି ଆଖି ଅଛି? ପୁଣି ଥରେ, କେଉଁ ପକ୍ଷୀର 3ଟି ଆଖି ଅଛି? ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି ଟୁଆତାରା। ଟୁଆତାରା ପକ୍ଷୀର 3ଟି ଆଖି ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ପର ନାହିଁ? ପୁଣି ଥରେ, କେଉଁ ପକ୍ଷୀର ପର ନାହିଁ? ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି କିବି ପକ୍ଷୀ। କିବି ପକ୍ଷୀର ପର ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାରର ହୋଇଥାଏ? ପୁଣି ଥରେ, କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାରର ହୋଇଥାଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି ପିଠା ପକ୍ଷୀ। ପିଠା ପକ୍ଷୀର ଡେଣାର ରଙ୍ଗ 9 ପ୍ରକାରର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ କିଏ? ପୁଣି ଥରେ, ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ କିଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି ଶୁଆ। ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀର ନାମ ଶୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ? ପୁଣି ଥରେ, କେଉଁ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ପୁଣି ଥରେ, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି ପେଚା। ପେଚାକୁ ରାତିରେ ଭଲ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କାଉ ବସାରେ କିଏ ଅଣ୍ଡା ଦିଏ? ପୁଣି ଥରେ, କାଉ ବସାରେ କିଏ ଅଣ୍ଡା ଦିଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି କୋଇଲି। କାଉ ବସାରେ କୋଇଲି ଅଣ୍ଡା ଦିଏ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।